ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ବୌଦ୍ଧ ଜିଲ୍ଲା ବିଜେପି ଶାଖା ପକ୍ଷରୁ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିସହିତ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ର ଚରଣ ମହାନ୍ତିଙ୍କ ସମେତ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରମୁଖ ଦଳୀୟ ନେତାମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ 23 ବର୍ଷ ନବୀନ ସରକାରଙ୍କ ଶାସନରେ ରାଜ୍ୟ ଓ ଜିଲ୍ଲାରେ କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଓଡ଼ିଶା କିଭଳି ଅନ୍ୟ ରାଜ୍ୟ ତୁଳନାରେ ସବୁଥିରେ ବହୁ ପଛରେ ପଡ଼ିଛି, ଏଥିସହିତ ରାଜ୍ୟରେ ଅଣଓଡ଼ିଆ ଶାସନ ଚାଲିଥିବା ଦର୍ଶାଇ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିରେ ପୂର୍ବତର ବିରୋଧୀ ଦଳ ନେତା ସଚ୍ଚିଦାନନ୍ଦ ଦଲାଲ ଏବଂ ଅନ୍ୟ ସଦସ୍ୟମାନେ ଭ୍ରଷ୍ଟାଚାର ବିଷୟରେ ମତାମତ ରଖି ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଦାବି କରିଥିଲେ। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ମଣ୍ଡଳ ଓ ମୋର୍ଚ୍ଚାର କର୍ମକର୍ତ୍ତା କର୍ମୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ଆଲୋକ ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।